ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରୁ ଜଣେ ଚୋର ବାଇକ୍ ଚୋରି କରି ନେଇ ପଳାଉଥିବା ବେଳେ ଉକ୍ତ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଗୁଡଭେଲି ପଦର ପଞ୍ଚାୟତ ଅନ୍ତର୍ଗତ ଉତ୍ସବାହାଲି ଗ୍ରାମର ବିକାଶ ଭୋଇ ନିଜର ବାଇକ୍ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ରଖି ଭୋଜି ଖାଇବାକୁ ଯାଇଥିଲେ। ଜଣେ ବ୍ୟକ୍ତି ଆସି ନିଜର ଚାବି ଲଗାଇ ବାଇକ୍ଟି ଚୋରି କରି ନେଇ ପଳାଉଥିବା ବେଳେ ଲୋକେ ଦେଖି ପିଛା କରିଥିଲେ, ଯାହା ଫଳରେ ବାଇକ୍ ଚୋରଟି ଭାରସାମ୍ୟ ହରାଇ ତଳେ ପଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଚୋରଟିକୁ ଧରି ପୋଲିସ ଜିମା ଦେଇଛନ୍ତି। ବ୍ୟକ୍ତି ଜଣକ ସୋନପୁର ଜିଲ୍ଲା ଭଜଳପୁରର ବୋଲି କହୁଥିବା ବେଳେ ତାହାର ସଠିକ୍ ପରିଚୟ ମିଳିପାରିନାହିଁ। ମନମୁଣ୍ଡା ପୋଲିସ ଉକ୍ତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।